ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ କେଉଁଠୁ ଆଣିଲେ ଏତେ ଟଙ୍କା? ଆଜିଠୁ ପାଞ୍ଚ ଦିନିଆ ରିମାଣ୍ଡରେ ଘାଣ୍ଟିବ ଭିଜିଲାନ୍ସ। ପ୍ରଶାନ୍ତଙ୍କୁ କରାଯିବ ମାରାଥନ ଜେରା। ଗତକାଲି ପ୍ରଶାନ୍ତଙ୍କୁ ଚାକିରିରୁ ବିଦା କରିଛନ୍ତି ରାଜ୍ୟ ସରକାର। ମାଲକାନଗିରି ସୀମାନ୍ତରେ ଲାଲ ତାଣ୍ଡବ, ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ। ଅପହରଣ ପରେ ସରପଞ୍ଚଙ୍କ ସମେତ ଦୁଇ ଜଣଙ୍କୁ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ 15 ଜଣଙ୍କୁ ଉଠାଇ ନେଇଥିଲେ ମାଓବାଦୀ। ଗଞ୍ଜାମ ଦିଗପହଣ୍ଡିରେ ବିଭତ୍ସ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ବିଭତ୍ସ ହତ୍ୟା। ଘଟଣାସ୍ଥଳରେ ପୋଲିସର ଛାନ୍ଭିନ୍। 15 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି। ଜନ୍ମବେଦୀରେ ଲୀଳା ଖେଳା ସାରି ବାହୁଡ଼ିଲେ ମହାବାହୁ। ସିଂହଦ୍ୱାର ସମ୍ମୁଖରେ ତିନି ରଥରେ ସୁନା ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସୁନାବେଶ ଦେଖିବାକୁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଶ୍ରୀମନ୍ଦିର ମରାମତି କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ ଏସ୍ଆଇ ଡିଜି। ନାଟମଣ୍ଡପ, ଜଗମୋହନ ଓ ଗର୍ଭଗୃହରେ ଆବଶ୍ୟକୀୟ ମରାମତି କାମ ଚାଲିଛି। କିଛି ସ୍ଥାନରେ ପଥର ହେଲା ପରିବର୍ତ୍ତନ। ମୂଷା ନିରାକରଣ ପାଇଁ 4-5 ସ୍ଥାନରେ ଲାଗିଲା ଜାଲି।